ଦିନେ ଜଣେ ପଣ୍ଡିତ ନା ନଦୀ ପାର ହେବା ପାଇଁ ଏକ ଡଙ୍ଗାରେ ବସିଲେ। ନଦୀ ମଝିରେ ପହଞ୍ଚିବା ପରେ ପଣ୍ଡିତ ଜଣକ ନାଉରୀକି ପଚାରିଲେ, ଆରେ ନାଉରୀ ଭାଇ, ତୁମେ କେବେ ଇତିହାସ ବିଜ୍ଞାନ ପଢ଼ିଛ? ନାଉରୀଟି ନମ୍ରତାର ସହ କହିଲା, ନା ଆଜ୍ଞା, ମୁଁ ତ ପାଠ ପଢ଼ିନି। ପଣ୍ଡିତ ଜଣକ ହସିଲେ ଏବଂ ଅହଙ୍କାରର ସହ କହିଲେ, ତୁମ ଜୀବନରେ 4 ଅଣା ତ ମାଟିରେ ମିଶିଗଲା। ପଣ୍ଡିତ ପୁଣି ପଚାରିଲେ, ତୁମେ ଦେଶର ରାଜନୀତି କିମ୍ବା ଅର୍ଥନୀତି ବିଷୟରେ କିଛି ଜାଣିଛ? ନାଉରୀ କହିଲା, ନା ଆଜ୍ଞା, ମୁଁ ତ କେବଳ ଡଙ୍ଗା ଚଳାଏ। ପଣ୍ଡିତ କହିଲେ, ତୁମର ଆଉ 4 ଅଣା ଜୀବନର ମଧ୍ୟ ବେକାର ହୋଇଗଲା। ଠିକ୍ ଏତିକିବେଳେ ନଦୀର ଏକ ବଡ଼ ଝଡ଼ ଆସିଲା। ଡଙ୍ଗାଟି ପାଣିରେ ବୁଡ଼ିଗଲା। ଏଥର ନାଉରୀ ପଣ୍ଡିତକୁ ପଚାରିଲା, ଆଜ୍ଞା, ଆପଣଙ୍କୁ ପହଁରିବା ଆସେ ତ? ପଣ୍ଡିତ ଭୟରେ ଥରି ଥରି କହିଲେ, ନା, ମୁଁ ପହଁରି ଜାଣିନାହିଁ। ନାଉରୀଟି ପାଣିକୁ ଡେଇଁବା ପୂର୍ବରୁ କହିଲା, ଆଜ୍ଞା, ମୁଁ ପାଠ ପଢ଼ିନି ସତ, ହେଲେ ମୋର ମାତ୍ର 8 ଅଣା ଜୀବନ ନଷ୍ଟ ହୋଇଛି। କିନ୍ତୁ ଆପଣ ସବୁ ପାଠ ପଢ଼ି ମଧ୍ୟ ପହଁରି ଜାଣିନାହାନ୍ତି। ଏବେ ଆପଣଙ୍କର ପୁରା 16 ଅଣା ଜୀବନ ବୁଡ଼ିବାକୁ ଯାଉଛି। ଶିକ୍ଷଣ